ମୋର ପେଟ ବ୍ୟଥା ହେଉଛି ମାଳତୀ, ମୋର ପେଟ ବ୍ୟଥା ହେଉଛି। ସୁନ୍ଦର ନା ପେଟ କଥା ଆରମ୍ଭ ହେଲା। କହିଲୁ ଏଇଟା କଣ କଥା ମୁଁ श्री राम। अरे माँ क्या करती है माँ? काहे क्यों माँ? बाबा हम सीता बोल ना बड़े सुंदर के जन्म होइछि। अरे माँ ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବାବା ମା सीता बोल ना मुंडे गर्भ काम भले କଣ କହିଲୁ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି। ଏଲେ ମା ଏ କୁସୁମର ପାଣିଟା ତୋ ମାକୁ ଦେଇଦେବୁ। ଏଲେ ମା ଏଲେ
ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ।